श्री दारु ब्रह्मक अमर गाथा षष्ठंकर पुणि सृष्टिर कथा श्री दारु ब्रह्मक अमर गाथा षष्ठंकर पुणि सृष्टिर कथा जगत जनक मंगल पाई नीला क्षेत्र कल श्री क्षेत्र भूई से अमर गाथा दिए बखाणी करे कल्याण सत्योभिर्नाञ्जनाभ कनकचयल सतचञ्चला लिङ्गिताङ्गम् स्निग्धो गम्भीरनाद त्रिजगति जनता लोचनाली विनोद भूलक्ष्मी मोदकारी त्रिदशपति धनुर्भूषणालङ्कृतो सौ पायद नीलाद्रिनाथ नवमुदिरवरो जीवनाधारमूर्ति तदनुष्ठीयतां यज्ञ यज्ञ एभली भावरे चलिला न भूत न भविष्यति आगरु एपरि यज्ञ केही करि नथिले कि परे किए एक कथा करिवे एक कथा मध्यम विश्वास हो नाही यज्ञ सब चली यज्ञ समापन हबो आउ यज्ञ सात दिन अछि से पर्यंत धैर्य धरि पारु नाहंती इंद्रदुम्न महाराजा नारदंकर सकल प्रबोधना तांको पाखरे निष्फल होउची प्रभु केबे आसीबे केतेबेले आसीबे किदृश प्रतिमा विष्णु ओ घटै सतिबा पुनः केमिति प्रतिमा आसीबे किए तांको तयारी करि देबो एमिति देखिबी केमिति देखिबी एइथिरे केवल व्ययित होउची यज्ञ कर्म चालू रहै तो एबे देखिबार कथा यज्ञ सरिबाकु आउ सात दिन बाकी अछि सेही दिन प्रभात जागिंक ब्राह्मण माने पुरोहित माने अन्य समस्त कर्मचारी लवण समुद्र को महोदधि स्नान पाई जाइछंती लवण जल रे स्नान करी फेरिले से माने पूर्णी मधुर जल रे स्नान करिवे एति पै महोदधि कुल रे स्नान बेस्म समीपस्थौ महाराजा केते गुडे गाधुआ घर तयारी करछ अनेक गाधुआ घर तयारी करछ कारण लवण जल रे स्नान करिवे पुणी आसी एठी मधुर जल रे स्नान करिवे वस्त्र परिधान करिवे एही उद्देश्य रे गुडाए गाधुआ घर तयारी होइछ तो एभली भाव रे भगवान को पाखरे समर्पित होउथिबा यज्ञ रो पुरोधा माने ब्राह्मण पंडित माने जागिक ऋतुज माने समस्ते स्नान करी समुद्र रु उठिला परे स्नान बेस्म समीपस्थ गाधुआ घर आड़ी आसुवा बेले से माने एक अद्भुत वस्तु देखिले अद्भुत जिनिस देखिले जहा देखिले से माने जाई महाराजा आगे अबिकल भाव से वर्णना कर जागिंक पुरोहित गण महाराजा पाखरे उपस्थित है एतिक निवेदन कले महाराज आज जहाँ आम देखल ये अभूतपूर्व कौन देखल देवदृष्टो महान वृक्ष तट भूमौ महोदधे हे महाराज महोदधीर तटरे तीरें एक महान वृक्ष को आम देख प्रविष्टाग्र समुद्रांत कल्लोल प्लव मूलक से वृक्षर मूलटा बालीरे पोती है अच्छे तार अग्रभाग समुद्र जलरे भासन तीरें एभली एक पतित वृक्ष देखिलु प्रविष्टाग्र समुद्रांते कल्लोल प्लव मूलक ढेउ माने आसुछंती केतेबेले मूल उपरे बाली चढ़े दौछंती तो पुणी छाड़गले मालिक धोई नहीं जामती अनवरत चलिली से वृक्ष देखा महाराज एमतीया मंजिष्ठा वर्ण सर्वत्र शंख चक्रांकित प्लवन गंधे नासयन सर्वाम तट भूमौ सुगंधिना
ସେ ଯେଉଁ ବିରାଟ ବୃକ୍ଷ ଏଇଭଳି ଭାବରେ ସେଠି ପଡ଼ିଛନ୍ତି ଅଛନ୍ତି। ମଞ୍ଜିଷ୍ଠା ବର୍ଣ୍ଣ, ମଞ୍ଜୁଆତି ଲଗେଇଲା ପରେ ଯେଉଁ ରଙ୍ଗ ଆସେ ସେ ବୃକ୍ଷର ରଙ୍ଗ ହେଉଛି ସେଇଆ। ସେ ବୃକ୍ଷ ଦେହରେ ଶଙ୍ଖ ଚକ୍ରାଙ୍କିତ ପ୍ଲବନ, ଶଙ୍ଖ ଚକ୍ର ଗଦାପଦ୍ମର ଚିହ୍ନ ସ୍ପଷ୍ଟ ରୂପରେ ବାରି ହେଉଛି। ଏଭଳି ବାସ୍ନା ସେଥିରୁ ବାହାରୁଛି, ଏଭଳି ଗନ୍ଧ ସେଥିରୁ ବାହାରୁଛି, ତଟଭୂମୌ ସୁଗନ୍ଧିନା, ସମସ୍ତ ତଟଭୂମିକି ସେ ସୁଗନ୍ଧିତ କରିଦେଉଛି। ସେ ଏପରି ବାସ୍ନା ହେଉଛି ସେ ବୃକ୍ଷ, ସମସ୍ତେ ସେଥିରେ ବିମୋହିତ ହେଇ ପଡ଼ୁଛନ୍ତି। ନ ଦୃଷ୍ଟ ପୂର୍ବ ବୃକ୍ଷ ଇୟଂ, ଏମିତି ତରୁ ଏଇଭଳି ଲକ୍ଷଣ ଲାଞ୍ଛିତ ଦ୍ୱାରୁ ଆମେ କେଉଁଠି କେବେ ଦେଖିନାହୁଁ କିମ୍ବା ଶୁଣିନାହୁଁ। କୋଟି ସୂର୍ଯ୍ୟ ନିଭାଂଶୁନା, ଗୋଟିଏ ବାଳ ସୂର୍ଯ୍ୟ ଉଦୟ ହେଲେ ଯେତିକି ତେଜ ବାହାରିବ ମଞ୍ଜିଷ୍ଠା ବର୍ଣ୍ଣର ଏଇ ବୃକ୍ଷ ଦେହରୁ ସେତିକି ଆଲୋକ ଆସୁଛି, ବିଚ୍ଛୁରିତ ହେଇ ପଡ଼ୁଛି ତଟଭୂମି। କଶ୍ଚିତ୍ ଦେବ ଭୂରୁହ, ହେ ମହାରାଜ ଆମେମାନେ ନିଶ୍ଚିତ କରିଛୁ, କଶ୍ଚିତ୍ ଦେବ ଭୂରୁହ ବ୍ୟାଜାତ ଲକ୍ଷ୍ୟତେ ଧ୍ରୁବମ, କୌଣସି ଏକ ଦେବ ତରୁ, କୌଣସି ଏକ କିମ୍ବା କୌଣସି ଏକ ଦେବତା ତରୁ ରୂପରେ ହୁଅନ୍ତୁ କିମ୍ବା ସ୍ୱର୍ଗର କୌଣସି ଏକ ସ୍ୱର୍ଗୀୟ ବୃକ୍ଷ ବ୍ୟାଜାତ ଛଳନା ଆମ୍ଭମାନଙ୍କ ପାଇଁ ଏଭଳି ରୂପ ପରିଗ୍ରହ କରି ମହୋଦଧି କୂଳରେ ଏମିତି ପତିତ ଅବସ୍ଥାରେ ଅଛନ୍ତି। ମହାରାଜା ବଡ଼ ବିସ୍ମୟ ହେଲେ, ମହର୍ଷି ନାରଦଙ୍କୁ ପଚାରିଲେ, ଦେବର୍ଷି ଇଏ କି କଥା, ଏଭଳି ବୃକ୍ଷ ଏଭଳି ଦାରୁ, ଏ କଥା ତ ଆମେ ବି କେବେ ଶୁଣିନେ। ତ ଏଇଭଳି ଭାବରେ ସମସ୍ତେ ଏଇ ବ୍ରାହ୍ମଣ ପଣ୍ଡିତମାନଙ୍କ କଥାରେ ସମୁଦ୍ର କୂଳକୁ ସମସ୍ତେ ଗଲେ। ଯେଭଳି ଭାବରେ ବ୍ରାହ୍ମଣମାନେ ବର୍ଣ୍ଣନା କରିଥିଲେ ସେମିତି ଏକ ଦାରୁ ଦେଖି ସମସ୍ତେ ଅଭିଭୂତ ହେଲେ ଏବଂ ଭଗବତ ପ୍ରାର୍ଥନାରେ ବ୍ରତୀ ହେଲେ। ସମସ୍ତେ ଭଗବାନଙ୍କୁ ଡାକିଲେ, ପ୍ରଭୁ ଇଏ ଅଚିନ୍ତ୍ୟ ମହିମା ଗୁରୁ, ହେ ଗୁରୁ ହେ ବ୍ରହ୍ମ, ଇଏ ତ ଆପଣଙ୍କର ଲୀଳା, ଆପଣଙ୍କର ମହିମା, କ'ଣ ପାଇଁ ଏ ବୃକ୍ଷ ଏଠାରେ ପତିତ ହେଇଛନ୍ତି, କାହିଁକି ଆମକୁ ଦୃଷ୍ଟିଗୋଚର ହେଉଛନ୍ତି, ଆମେ ତ ଏକଥା କେବେ ବି ଜାଣିପାରୁନାହୁଁ। ତଥାପି ଯଦି ଏହା ପ୍ରଭୁଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛା, ତାହା ହିଁ ଫଳବତୀ ହେଉ ପ୍ରଭୁ। ତେଣୁ ଦାରୁକୁ ସମସ୍ତେ ନିରୀକ୍ଷଣ କଲେ, ସମସ୍ତ ଅବୟବ ବ୍ରହ୍ମ ଲକ୍ଷଣରେ ଲକ୍ଷାଙ୍କିତ ହେଇଥିବାରୁ ସମସ୍ତେ ପୁଣି ସେ ଦାରୁକୁ ପ୍ରଣିପାତ ଜଣାଇଲେ ଏବଂ ଇନ୍ଦ୍ରଦୁମ୍ନ ବିସ୍ମୟର ସହ ପଚାରିଲେ ଗୋଟିଏ କଥା, ଦେବର୍ଷି ଇଏ ଦାରୁ ଆସିଲା କେଉଁଠୁ, କିଏ ସେ ଦାରୁ, କାହିଁକି ଏଠିକି ଆସିଲା। ତ ନାରଦ କୁଣ୍ଠା ପ୍ରକାଶ କଲେ କହିବା ପାଇଁ, ଇଏ ଦାରୁ କିଏ କେଉଁଠୁ ଆସିଲା, ଏକଥା ସେ ଜାଣିଥିଲେ, କୁଣ୍ଠା ପ୍ରକାଶ କଲେ କହିବା ପାଇଁ, ପ୍ରକାଶ ନ କରିବା ପାଇଁ ଚାହୁଁଥିଲେ ମଧ୍ୟ ଇନ୍ଦ୍ରଦୁମ୍ନଙ୍କର ବାରମ୍ବାର ଅନୁରୋଧରେ ସାଙ୍କେତିକ ଭାଷାରେ ଗୋଟିଏ କଥା କହିଲେ, ତଦଙ୍ଗ ସ୍ଖଳିତ ରୋମମ ତରୁତ୍ୱମ ଉପପଦ୍ୟତେ ପୃଥିବ୍ୟାମ ପରମେଷ୍ଠିନ ଅଂଶାବତାର ସ୍ଥାସ୍ନିର୍ଜୁ ପୃଥିବ୍ୟାମ ପରମେଷ୍ଠିନ। ପରମେଷ୍ଠି ବ୍ରହ୍ମାଙ୍କ ଠାରୁ ମୁଁ ଏକଥା ଶୁଣିଥିଲି, ଶ୍ୱେତ ଦ୍ୱୀପରେ ଭଗବାନ ଅନନ୍ତ ଶୟନରେ ଥିଲାବେଳେ, ତଦଙ୍ଗ ସ୍ଖଳିତ ରୋମମ ତରୁତ୍ୱମ ଉପପଦ୍ୟତେ, ମହାପ୍ରଭୁ ଅନନ୍ତ ସାଇ ବିଷ୍ଣୁଙ୍କର ଏକ କେଶ ଏ ତରୁର ରୂପ ନେଇଛି, ଏକଥା ମୁଁ ପରମେଷ୍ଠି ବ୍ରହ୍ମାଙ୍କ ଠାରୁ ଶୁଣିଛି। କ'ଣ ଇଏ ତରୁ, ତଦଙ୍ଗ ସ୍ଖଳିତ ରୋମ, ଏହା ହିଁ ତାର କାରଣ, ଏତିକି ଆପଣ ବର୍ତ୍ତମାନ ଜାଣିଥାନ୍ତୁ। ଇଏ ବିଷ୍ଣୁଙ୍କର ଅଂଶାବତାର, ଅଂଶାବତାର ସ୍ଥାସ ନିର୍ଜୁ ପୃଥିବ୍ୟାମ ପରମେଷ୍ଠିନ, ପୃଥିବୀର ହିତ ପାଇଁ, ନିଜେ କିଛି ମଙ୍ଗଳ କରିବା ପାଇଁ ପ୍ରଭୁ ଏମିତି ଅଂଶ ପଠାଇଛନ୍ତି, ଅଂଶାବତାର ରୂପରେ ଇଏ ଦାରୁ ଆସିଛି। ଇନ୍ଦ୍ରଦୁମ୍ନଙ୍କର କୌତୁହଳ ଆହୁରି ବଢ଼ିଗଲା, ଇଏ ଯଦି ଭଗବାନଙ୍କର ଅଂଶ ଦାରୁ ରୂପରେ ଆସିଛନ୍ତି, ଭଗବାନ ଅଂଶ ନିଜେ ବି ହେଇପାରିଲେନି, ଅବତାର ହେଇପାରିଲେନି, କିଛି ମହାପୁରୁଷ ରୂପରେ ଆସିପାରିଲେନି, ଏମିତି ଏକ ଦାରୁ ରୂପରେ ଆସିଲେ, ତ ସମ୍ପୂର୍ଣ୍ଣ ଭାବରେ ବିମୋହିତ ଭାବନା ତାଙ୍କର ଆସିଲା ଏବଂ ଦେବର୍ଷିଙ୍କୁ ପଚାରିଲେ, ମହର୍ଷି ଆଉ ଗୋଟିଏ କଥା ମୁଁ ବୁଝିପାରୁନାହିଁ, ଇଏ ଅଂଶାବତାର କେମିତି ନିଜେ ସମ୍ପୂର୍ଣ୍ଣ ଅବତାର ହେବେ, ସମ୍ପୂର୍ଣ୍ଣ ରୂପ, ଅଂଶରୁ ସମ୍ପୂର୍ଣ୍ଣ ରୂପ କେମିତି ହେବ। ତ ଭଗବାନ
ଏମିତି ଏକ ଶ୍ଳୋକ ଆସେ ବ୍ରହ୍ମ ସଂହିତାରେ, ସୁନ୍ଦର ଶ୍ଳୋକଟି ଆସେ, ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତିମନ୍ତି ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରଂ ଜଗନ୍ତି ଆନନ୍ଦ ଚିନ୍ମୟ ସଦୁଜ୍ଜ୍ୱଳ ବିଗ୍ରହସ୍ୟ ଗୋବିନ୍ଦ ଆଦି ପୁରୁଷତମ ଭଜାମି, ଗୋବିନ୍ଦ ଆଦି ପୁରୁଷ ତମହଂ ଭଜାମି, ଗୋବିନ୍ଦ ଆଦି ପୁରୁଷ ତମହଂ ଭଜାମି। ହେ ମହାରାଜା, ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତିମନ୍ତି, ମହାପ୍ରଭୁଙ୍କର ଅଙ୍ଗମାନେ ଏମିତି ଇନ୍ଦ୍ରିୟ ଜନିତ ବ୍ୟାପାରରେ ଲିପ୍ତ ନୁହଁ। ଯେମିତି ଧରନ୍ତୁ ଜଣେ ମଣିଷ, ତାର ହାତ କେବଳ କାମ କରିବ, ସିଏ ଚିନ୍ତା କରିପାରିବ ନାହିଁ, ଆଖି କେବଳ ଦେଖିବ, ସିଏ ଚାଲିପାରିବ ନାହିଁ, କାନ କେବଳ ମାତ୍ର ଶୁଣିବ, ସିଏ ବିଚାର ଦେଇପାରିବ ନାହିଁ। ତେଣୁ ଜୀବମାନଙ୍କର, ପ୍ରାଣୀମାନଙ୍କର ଗୋଟିଏ ଗୋଟିଏ ଇନ୍ଦ୍ରିୟ କୌଣସି ଏକ ନିର୍ଦ୍ଦିଷ୍ଟ କାମ ପାଇଁ ଅଭିପ୍ରେତ। ଭଗବତ ସତ୍ତା ଇନ୍ଦ୍ରିୟ ଭଗବାନ ଇନ୍ଦ୍ରିୟକୁ ଦେଇଛନ୍ତି ଗୋଟିଏ କାମ କରିବା ପାଇଁ, ଯାହା ତାର ନିର୍ଦ୍ଦିଷ୍ଟ ସେହି କଥା ହିଁ ତନ୍ମାତ୍ରାକୁ ଧରି ରଖିବା ପାଇଁ। ପଞ୍ଚ ତନ୍ମାତ୍ରା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ତନ୍ମାତ୍ରା ତ ମହାଭୂତ ସାଙ୍ଗରେ ଥିଲା, ଅନନ୍ତ କାଳରୁ ଅଛନ୍ତି, କିନ୍ତୁ ଏହାକୁ ଧରି ରଖିବାର ଉପାୟ କ'ଣ? ଭଗବାନ ଏହି କଥାକୁ ଚିନ୍ତା କରି ଧରନ୍ତୁ, ନଭୋମଣ୍ଡଳରେ, ଆକାଶ ମଣ୍ଡଳରେ ଶବ୍ଦମାନେ ବ୍ୟାପ୍ତ ଅଛନ୍ତି, ସେ ଶବ୍ଦକୁ ତ ଆମେ ସମସ୍ତେ କେହି ଶୁଣିପାରୁନୁ। ସେ ଶବ୍ଦକୁ ଧରି ରଖିବା ପାଇଁ ଯେମିତି ଟ୍ରାନ୍ସମିଟର୍ର ଆବଶ୍ୟକତା ଅଛି, ସେମିତି ଏ ପଞ୍ଚତନ୍ମାତ୍ରାକୁ ଧରି ରଖିବା ପାଇଁ ଇନ୍ଦ୍ରିୟର ଆବଶ୍ୟକତା ପଡ଼ିଲା। ତେଣୁ ଜୀବ ଦେହରେ ଭଗବାନ ଦୟାକରି ଇନ୍ଦ୍ରିୟମାନଙ୍କୁ ସଂଯୁକ୍ତ କଲେ, ଚକ୍ଷୁ ରୂପ ପାଇଁ ଚକ୍ଷୁ, ଶବ୍ଦ ପାଇଁ କର୍ଣ୍ଣ, ସ୍ୱାଦ ପାଇଁ ଜିହ୍ୱା, ଏମିତି ସବୁ ପଞ୍ଚ ଇନ୍ଦ୍ରିୟ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପାଇଁ, ଇଏ ପଞ୍ଚ ତନ୍ମାତ୍ରାକୁ ଗ୍ରହଣ କରିବା ପାଇଁ ଇନ୍ଦ୍ରିୟମାନେ ସୃଷ୍ଟି ହେଲେ। ପ୍ରଭୁଦତ୍ତ ଇଏ ଇନ୍ଦ୍ରିୟମାନଙ୍କୁ ନେଇ ଜୀବ ନିଜେ ଅହଙ୍କାର କରି ବସିଲା, ଏହା ଭଗବାନଙ୍କ ଦତ୍ତ ଇନ୍ଦ୍ରିୟ ବୋଲି ଜାଣି ମଧ୍ୟ ମୁଁ କରୁଛି, ମୁଁ ଦେଖିଛି, ମୁଁ ଶୁଣୁଛି, ଏମିତି ଅହଙ୍କାରର ବଶବର୍ତ୍ତୀ ହେଇଗଲା। ଇଏ ସିନା ଜୀବର ଦୋଷ, କିନ୍ତୁ ଭଗବାନ ପରମ ପୁରୁଷଙ୍କର, ସାକ୍ଷାତ ବ୍ରହ୍ମସ୍ୱରୂପଙ୍କର ଏସବୁ କଥା ନାହିଁ। ତାଙ୍କର ଯେକୌଣସି ଅଙ୍ଗ ଯେକୌଣସି କାମ କରିପାରେ। ଅଙ୍ଗାନି ଯସ୍ୟ, ଯାହାଙ୍କର ଅଙ୍ଗ ସମୂହ ପ୍ରତ୍ୟେକ ଇନ୍ଦ୍ରିୟ ଯେକୌଣସି କାମ କରିବାକୁ ସମର୍ଥ, ତାଙ୍କର ଚକ୍ଷୁ ଶୁଣିବା ପାଇଁ ସମର୍ଥ, ତାଙ୍କର କେଶ ଗମନ କରିବା ପାଇଁ ସମର୍ଥ, ତାଙ୍କର ହସ୍ତ ମାନେ ବିଚାର କରିବା ପାଇଁ ସମର୍ଥ, ତେଣୁ ଯେକୌଣସି ଅଙ୍ଗ ତାଙ୍କର ଯେକୌଣସି କାମ କରିପାରିବ, ଯାହା ଜୀବ ପକ୍ଷରେ ଅସମ୍ଭବ। ଅଙ୍ଗାନି ଯସ୍ୟ ସକଳ ଇନ୍ଦ୍ରିୟ ବୃତ୍ତିମନ୍ତି, ସମସ୍ତ ଇନ୍ଦ୍ରିୟର କାମ ଗୋଟିଏ ଇନ୍ଦ୍ରିୟ ବି କରିପାରିବ। ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରଂ ଜଗନ୍ତି, ହାତ ତାଙ୍କର ଦେଖିପାରିବ, ପାଇପାରିବ, ତାକୁ ମାନେ ଚକ୍ଷୁ ତାକୁ ଧରିପାରିବ, ଏମିତି ସବୁ ସମାଜ କଳନା କରିପାରିବ, ବୁଦ୍ଧି ନ ବିଚାର ନ କରି ମଧ୍ୟ ଯେକୌଣସି ଇନ୍ଦ୍ରିୟ ଚିନ୍ତା କରିଦେଇପାରିବ କ'ଣ କରିବାକୁ। ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରଂ ଜଗନ୍ତି ଆନନ୍ଦ ଚିନ୍ମୟ ସଦୁଜ୍ଜ୍ୱଳ ବିଗ୍ରହ, ସେ ଚିନ୍ମୟ ବିଗ୍ରହ ଚିତ୍ ସତ୍ତା ଚେତନର ଘନଖଣ୍ଡ ବିଗ୍ରହ ସ୍ୱୟଂ ପରମବ୍ରହ୍ମ, ତାଙ୍କର ପ୍ରତ୍ୟେକ ଇନ୍ଦ୍ରିୟ ପ୍ରତ୍ୟେକ କାମ କରିବାକୁ ସମର୍ଥ ହେଇଥିବାରୁ, ହେ ଗୋବିନ୍ଦ ହେ ଆଦି ପୁରୁଷ ତଂ ଅହଂ ଭଜାମି, ମୁଁ ଆପଣଙ୍କ ପାଖରେ ଶରଣ ଯାଉଛି। ତେଣୁ ପ୍ରଭୁ ତାଙ୍କର ଅଂଶାବତାର ପଠାଇଛନ୍ତି, ଆମର ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ, ପରମେଷ୍ଠୀଙ୍କ କଥା ସତ୍ୟ, ସିଏ ହିଁ ଏ କଥା ମୋତେ ଆଗରୁ କହିଥିଲେ। ତେଣୁ ଏବେ ଯେଉଁ ତରୁ ଉପପଦ୍ୟତେ ଆମ ସାମ୍ନାରେ ଏଠି ପ୍ରତିଭାତ ହେଉଛନ୍ତି, ଇଏ ହିଁ ବ୍ରହ୍ମଙ୍କର ସ୍ୱରୂପ, ଏଇଥିରେ ହିଁ କେବଳ ରୂପ ପ୍ରକାଶ ପାଇବ। ତ ଏଇ କଥା ଶୁଣି ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମାଦି ଦେବଗଣ ସ୍ମରଣ କରୁଛନ୍ତି, ବ୍ରହ୍ମାଙ୍କର ଆଜ୍ଞାକୁ ସ୍ମରଣ କରୁଛନ୍ତି ଏଠି ସମସ୍ତେ, ଏବଂ ଏ ତରୁକୁ ନେଇ କ'ଣ କରାଯାଇପାରିବ ସେ ଚିନ୍ତା କଲେ। ଏହା ଥିଲା ସ୍କନ୍ଦ ପୁରାଣର ବିଷୟବସ୍ତୁ। ଅନେକ କଥା ଆସେ,
ଯେ ଋଗ୍ବେଦ କାଳରୁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ରୂପ ଦାରୁ ରୂପ ବୋଲି ନିର୍ମିତ ହେଇ ସାରିଛି। ଅନେକ ଋଗ୍ବେଦର ଦଶମ ମଣ୍ଡଳର 155 ସୂକ୍ତ ତୃତୀୟ ମନ୍ତ୍ରକୁ ନେଇ ଗୋଟେ ବିରାଟ ଆଲୋଚନା ଏଭଳି ଭାବରେ ଆମ ସମାଜରେ ପରିବ୍ୟାପ୍ତ ହେଇଛି ଯେ ଋଗ୍ବେଦରେ ମଧ୍ୟ ବ୍ରହ୍ମଙ୍କର ସ୍ୱରୂପ ବା ଜଗନ୍ନାଥଙ୍କ କଥା ଅଛି। ଏହି କଥା ସମସ୍ତଙ୍କୁ ଜଣାଇ ଦିଆଯାଇଛି। ଶ୍ଳୋକଟି ମନ୍ତ୍ରଟି କ'ଣ? ଅଦୋ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୌରୁଷମ ତଦାରଭସ୍ୱ ଦୁର୍ହଣୋ ତେନ ଗଛ ପରସ୍ତରମ। ବେଦର ଭାଷ୍ୟ ଅନେକ ମହା ମଣିଷୀ କରିଛନ୍ତି, ମହୀଧର, ଉବଟ, ସ୍କନ୍ଦସ୍ୱାମୀ, ସାୟଣାଚାର୍ଯ୍ୟ, ଏମିତି ଅନେକ ମହାପୁରୁଷ ବେଦର ଭାଷ୍ୟ ରଚନା କରିଛନ୍ତି। ଆଚାର୍ଯ୍ୟ ସାୟଣ ତାଙ୍କ ଭାଷ୍ୟରେ ଏଇ ଦଶମ ମଣ୍ଡଳର ଏଇ 155 ସୂକ୍ତର ବିଶେଷ କରି ଏଇ ତୃତୀୟ ମନ୍ତ୍ରକୁ ଏଭଳି ଭାବରେ ନେଇଛନ୍ତି, ଅଦ ଏହି ଯତ୍ ଯେଉଁ ଦାରୁ ଶୁଖିଲା କାଠଖଣ୍ଡ ପ୍ଲବତେ ଭାସୁଛି ସିନ୍ଧୁ ପାରେ ସିନ୍ଧୁରେ ସମୁଦ୍ରରେ ତଦାରଭସ୍ୱ ତାକୁ ଆଣ, ଦୁରୁହଣ ଯାହାକୁ ହନନ କରିହେବନି ଛେଦନ କରି ହେଇପାରିବ ନାହିଁ କାଟି ବି ଦିଆଯାଇପାରିବ ନାହିଁ ସେମିତି ଅପୌରୁଷେୟ ଦାରୁ ତଦାରଭସ୍ୱ ଦୁରୁହଣ ତେନ ଗଛ ପରସ୍ତରମ। ପରସ୍ତରମ କହିଲେ ଦିଦି ପୁରସ୍ତମ ବୋଲି ବୁଝିଛନ୍ତି ସାୟଣ, ତେଣୁ ସିଏ ଦାରୁକୁ ଆଣି ସେଇଥିରେ ଭଗବାନ ବ୍ରହ୍ମଙ୍କର ମୂର୍ତ୍ତି ପ୍ରକାଶିତ କର, ଇଏ ବେଦର ନିର୍ଦ୍ଦେଶ ଥିଲା ବୋଲି ସାୟଣ ଲେଖିଛନ୍ତି। ଏଇ ଋଗ୍ବେଦର ଭାଷ୍ୟ ଇଏ ସବୁ ସରିଲା ବେଳକୁ ସେ ନିଜର ସ୍ୱୀକାରୋକ୍ତି ଦେଇଛନ୍ତି ସାୟଣ, ଯେ ଅତ୍ୟଧିକ ଭାବ ପ୍ରବଣତା ହେତୁ ସମ୍ପୂର୍ଣ୍ଣ ଜଗନ୍ନାଥ ପ୍ରାଣ ହେଇଥିବାରୁ ମୁଁ ଇଏ ମନ୍ତ୍ରକୁ ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରତିପାଦିତ କରିଦେଇଛି। ତାହେଲେ ବାସ୍ତବିକ ଇଏ ଶ୍ଳୋକ କ'ଣ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ? ଇଏ ମନ୍ତ୍ରଟି ସମସ୍ତେ ତ କହନ୍ତି ସେୟା ଅଦ୍ୱଯଦ୍ଦାରୁ ପ୍ଲବତେ ସେହି ଶୁଖିଲା ଭାସମାନ ଦାରୁଖଣ୍ଡରେ ଆମ ଇଏ ବିଗ୍ରହ ହେଇଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତିମାନେ ତିଆରି ହେଇଛନ୍ତି, ଏହା ତ ଜଣାଶୁଣା ହେଇଗଲା କଥା। କିନ୍ତୁ ବେଦ ଭାଷ୍ୟକାରମାନେ, ବେଦ ଯେଉଁମାନେ ପଢ଼ନ୍ତି କିମ୍ବା ବେଦ ଦେଖିଛନ୍ତି ଯେଉଁମାନେ, ଋଗ୍ବେଦର ଦଶମ ମଣ୍ଡଳରେ ସମ୍ପୂର୍ଣ୍ଣ ଇଏ 155 ସୂକ୍ତ ଇଏ ହେଉଛି ଅଲକ୍ଷ୍ମୀ ସୂକ୍ତ, ଏଥିରେ ଜଗନ୍ନାଥଙ୍କ କଥା ନଥିଲା, ଏହା ଅଲକ୍ଷ୍ମୀ ସୂକ୍ତ। କ'ଣ ଅଲକ୍ଷ୍ମୀ ସୂକ୍ତ? ଅଲକ୍ଷ୍ମୀ କହିଲେ ଲକ୍ଷ୍ମୀର ବିପରୀତ, ମାନେ ଯାହା ନୀତି ନୁହେଁ, ଯାହା ଆଦର୍ଶ ନୁହେଁ, ଯାହା ଅନାଚାର, ଯାହା ମିଥ୍ୟାଚାର, ଯାହା କଳି ପାଇଁ ଅଭିପ୍ରେତ, ଯାହା ସମ୍ପୂର୍ଣ୍ଣ ଭାବରେ ଏକ ପ୍ରତିଯୋଗିତା ମନୋବୃତ୍ତି ଆଡ଼ିକି ମଣିଷକୁ ନେଇଯାଏ, ତାହା ହିଁ ଅଲକ୍ଷ୍ମୀ। ଜୀବ ଦେହରୁ ଏଇ ଅଲକ୍ଷ୍ମୀକୁ ଛଡ଼େଇବା ପାଇଁ ଏ ଅନୈତିକତା, ମିଥ୍ୟାଚାର, ବୃଥା ବୃଥା ବାହାସ୍ଫୋଟ, ସମ୍ପୂର୍ଣ୍ଣ ଅହଙ୍କାର ଏବଂ ବିପରୀତ ଅଭିମୁଖୀ, ଭଗବାନଙ୍କ ବିପରୀତ ଆଭିମୁଖ୍ୟକୁ ଯେଉଁ ପରିକଳ୍ପନା କରାଯାଇଛି ଅଲକ୍ଷ୍ମୀ ଭାବରେ, ତାକୁ ହିଁ ଜୀବ ଶରୀରରୁ ଛଡ଼େଇବା ପାଇଁ ଇଏ 155 ସୂକ୍ତର ଅବତାରଣା। ତ ଇଏ ଅଲକ୍ଷ୍ମୀ ପାପରକ୍ଷ ଘ୍ନୋ, ପାପକାରିଣୀ ଅଲକ୍ଷ୍ମୀ, ଅନୈତିକର ଠାକୁରାଣୀ, ସମ୍ପୂର୍ଣ୍ଣ ଭାବରେ ଭଗବତ ଅଭିମୁଖୀ ନ କରେଇ ଦେବାର ଅନୈତିକତା, ବ୍ୟଭିଚାର, ସଦାଚାର ବିହୀନତା, ଯାହା ଭଗବତ ପ୍ରତିକୂଳ ଆଣେ, ଭଗବାନଙ୍କ ସମ୍ବନ୍ଧରେ ପ୍ରତିକୂଳତା ଆଣେ, ସେମିତି ପାପ ତାପକୁ ଏଇ ଅଲକ୍ଷ୍ମୀକି ଶରୀରରୁ ଦୂରେଇ ଦିଆଯିବ। ଇଏ 155 ସୂକ୍ତ ଏଇଆ। ୟାକୁ ନେଇ ଏମିତି ଏକ କିମ୍ବଦନ୍ତୀ ଗଢ଼ି ଉଠିଲା, ଲକ୍ଷ୍ମୀକି ଭଗବାନ ବିବାହ କଲେ, ଅଲକ୍ଷ୍ମୀକି ମହର୍ଷି ଉଦ୍ଦାଳକଙ୍କୁ ମାନେ ବିବାହ ଦିଆଗଲା। ଅଲକ୍ଷ୍ମୀ ଯେହେତୁ ଅନିଷ୍ଟଚାରିଣୀ, ଅନୈତିକ କାମରେ ଲିପ୍ତ, ତ ସମ୍ପୂର୍ଣ୍ଣ ଭାବରେ ଉଦ୍ଦାଳକ ଅନେକ ବର୍ଷର ବିବାହ ବନ୍ଧନରେ ବାନ୍ଧି ହେଇ ମଧ୍ୟ ଦିନେ ବି ଶାନ୍ତିରେ ରହିପାରିଲେ ନାହିଁ। ତ ମହାପ୍ରଭୁଙ୍କୁ ଦିନେ ଜଣାଇଲେ ଯେ ପ୍ରଭୁ, ଆପଣ ତ ମୋତେ ଅଲକ୍ଷ୍ମୀକି ବିବାହ କରିବାକୁ ପ୍ରବର୍ତ୍ତେଇଥିଲେ, ଆପଣଙ୍କ କଥା ରଖି ମୁଁ ବିବାହ କରିଥିଲି, କିନ୍ତୁ ଏବେ ଜୀବନ ଦୁର୍ବିସହ ହେଇ ପଡ଼ିଲାଣି, ଏହା କିମ୍ବଦନ୍ତୀ। ପ୍ରକୃତର ଅଲକ୍ଷ୍ମୀ କହିଲେ ଅନିଷ୍ଟକାରିଣୀ, ଅତ୍ୟାଚାରିଣୀ ଯେଉଁ ପ୍ରବୃତ୍ତି, ପାପ ପ୍ରବୃତ୍ତି, ତାହାକୁ ଛଡ଼େଇବାର କଥା 155 ସୂକ୍ତ। ଇଏ କିମ୍ବଦନ୍ତୀ ଅନୁସାରେ ଉଦ୍ଦାଳକ କହୁଛନ୍ତି, ପ୍ରଭୁ ଆଜି ଅଲକ୍ଷ୍ମୀ ମୋତେ କହିଲେ ସେ ଛାଡ଼ପତ୍ର ଦେବେ,
ତେଣୁ ମୁଁ ତାଙ୍କୁ ଆଜି ଛାଡ଼ପତ୍ର ଦେବି, ମୋତେ ଅନୁମତି ଦିଅନ୍ତୁ। ଅଲକ୍ଷ୍ମୀକି ସାଙ୍ଗରେ ନେଇଯାଇଛନ୍ତି ସମୁଦ୍ର କୂଳକୁ, ସେଠି ଠିଆ କରି ତାଙ୍କୁ କହୁଛନ୍ତି, ହେ ଅଲକ୍ଷ୍ମୀ ଦେବୀ, ତମେ ଦେଖ ଅଦୋ ଏହି ଯତ୍ ଯେଉଁ ଦାରୁ ପିଲା କାଟିଖଣ୍ଡ ପ୍ଲବତେ ସିନ୍ଧୁରେ ଭାସି ଭାସି ଆମରି ଆଡ଼ିକି ଆସୁଛି। ଅପୌରିଶମ ନଥିବା ସମ୍ପୂର୍ଣ୍ଣ ଶୁଷ୍କ କାଟଖଣ୍ଡ ଯିଏ ଭାସି ଭାସି ଆମ ପାଖକୁ ଆସୁଛି, ତଦା ଆର ଭାସୁ, ତମେ ତାରି ଉପରକୁ ଉଠିବ। ଦୁରୁହଣ ଇଏ ବହୁ ଦିନରେ ଏଇ ବିବାହ ବନ୍ଧନକୁ ଛିନ୍ନ କରି, ସମ୍ପର୍କକୁ ଛିନ୍ନ କରି ତମେ ମୋ ଠାରୁ ଅବ୍ୟାହତି ନିଅ, ଛାଡ଼ପତ୍ର ନିଅ, ଯେପରି ଭାବରେ ତମେ ଇଚ୍ଛା କରିଛ। ତେନ ଗଛ ପରସ୍ତରମ, ଇଏ କାଠଖଣ୍ଡ ଇଏ ଦାରୁଖଣ୍ଡ ଭାସି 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 ସମୁଦ୍ରର ପାରିକ ଆର ପାରିକି ଆର ପାରିକି ଏମିତି ଭାସି ଭାସି ଯିବ, ତମେ ସେମିତି ୟାରି ଉପରେ ବସି ମୋ ଠାରୁ ଦୂରେଇ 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 ଯାଅ। ଏହା କିମ୍ବଦନ୍ତୀ ମୂଳକ ଏକ କଥା ହେଇଗଲା। ସାୟଣାଚାର୍ଯ୍ୟ ତ କହିଲେ ଜଗନ୍ନାଥଙ୍କ ପ୍ରାଣ ତା ହେତୁ ମୁଁ ଏ କଥା କଲି। ତାହେଲେ ବାସ୍ତବିକ ଅଲକ୍ଷ୍ମୀ ସୂକ୍ତକୁ ସମ୍ପୂର୍ଣ୍ଣ ଭାବରେ ଅନିଷ୍ଟ ଅନାଚାର ଦୁରାଚାର ବ୍ୟଭିଚାର ଯାହା ନୀତି ନୁହେଁ, ସଦାଚାର ବିହୀନ ପ୍ରକୃତିକୁ ଜୀବଠାରୁ ଦୂରେଇ ଦେବା ପାଇଁ ଯେଉଁ ମନ୍ତ୍ରମାନେ ଇଏ ଅଲକ୍ଷ୍ମୀ ସୂକ୍ତରେ ଗୁମ୍ଫିତ ହୋଇଛନ୍ତି, ତାହା କାଳକ୍ରମେ ଆମମାନଙ୍କ ମନରେ ବିଚାର କରି ଏଇ ଯେଉଁମାନେ ବେଦଭାଷ୍ୟ କରିଛନ୍ତି ତାଙ୍କରି କଥାରେ ଆମେ ଏହାକୁ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ମନ୍ତ୍ର ବୋଲି, ଆଦ୍ୟ ମୂର୍ତ୍ତିର ନିଦର୍ଶନ ବା ନମୁନା ବୋଲି ଧରିନେଲେ, କିନ୍ତୁ ଏହା ବାସ୍ତବିକ ଅଲକ୍ଷ୍ମୀ ସୂକ୍ତ। ତ ଯେଭଳି ଭାବରେ ହଉ, ଭଗବାନଙ୍କର ମୂର୍ତ୍ତି ଏଭଳି ଭାବରେ ଦାରୁର ରୂପ ନେଲା, ଏବଂ ଦାରୁକୁ ସେମାନେ ଇ ବୃକ୍ଷ ଅଦୃଷ୍ଟ ପୂର୍ବ ବୃକ୍ଷ ଏବଂ କଶ୍ଚିତ ଦେବତରୁ ବ୍ୟାଜାତ ଏଇ କଥା ଭାବି ଶେଷରେ ଯେତେବେଳେ ଜାଣିଲେ ଏହା ଭଗବାନଙ୍କ ତାର ଅଂଶାବତାର, ଏହା ହିଁ ପୂଜା ଯୋଗ୍ୟ ଦାରୁ, ଦାରୁ ନୁହେଁ ଇଏ ତରୁ। ସେଥିରେ ଏ ଶ୍ଳୋକରେ ଦେଖିବେ, ଅଦୃଷ୍ଟ ପୂର୍ବ ବୃକ୍ଷ ଏବଂ ଦେବଦୃଷ୍ଟ ମହାନ ବୃକ୍ଷ, ଇଏ ତରୋ ତଟ ଭୂମି ସୁଗନ୍ଧି ନା, ଏହା ଏକ ତରୁ, ଏହା ଦାରୁ ନୁହେଁ ତରୁ। ତ କଞ୍ଚା ଗଛ ଯେଭଳି ଭାବରେ ସମୁଦ୍ରରେ ଏମିତି ଅଗ୍ରଭାଗ ସମୁଦ୍ର ଭିତରେ କଲ୍ଲୋଳ ପ୍ଲବ ମୂଳକ ମୂଳରେ ଅଛି, ତ ଏମିତି ଦାରୁଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି ଜାଣି, ଭଗବାନଙ୍କର ଅଂଶାବତାର ବୋଲି ଜାଣି, ଇନ୍ଦ୍ରଦୁମ୍ନଙ୍କ ଆଦେଶରେ ତାକୁ ଆଣି ନୃସିଂହ ମହାପ୍ରଭୁ ଯେଉଁଠି ନୀଳକଣ୍ଠଙ୍କ ପାଖରେ ଉତ୍ତର ଦିଗରେ ପ୍ରତିଷ୍ଠିତ ହୋଇଛନ୍ତି, ତାଙ୍କରି ସାମ୍ନାରେ ଏକ ବିରାଟ ବେଦୀ ନିର୍ମାଣ କରି ଇଏ ଦାରୁକୁ ସେଇଠି ଆଣିକି ରଖି ଦିଆଗଲା। ନୀଳାଦ୍ରି ବିହାରୀନାଥ ଜଗନ୍ନାଥ, ଅଗତିର ଗତିନାଥ ଜଗନ୍ନାଥ, କରୁଣା ବରୁଣାଳୟ ଜଗନ୍ନାଥ, ଅଶରଣର ଶରଣ ଜଗନ୍ନାଥ, ରତ୍ନ ସିଂହାସନେ ବସି ଟେକି ଦୁଇ ହାତ, ଡାକୁଛନ୍ତି ନୀଳା ଚଳେ ଆସ ହେ ଭକତ, ମୋର ଦର୍ଶନ ହେବ ମୁଖ୍ୟ ପ୍ରତ। ଜଗନ୍ନାଥ